ହାତ କଲୁ ଅଧା, ଅଧା କଲୁ ଗୋଡ଼, ଅଧା କଲୁ ନିଜେ ତୁ ନିଜ କଳେବର। ତଥାପି ଜଗତ ଲାଗି ହେଲୁ ତୁ ବଡ଼ ଠାକୁର। ତୋ ଦେଉଳ ବଡ଼ ଦେଉଳ, ତୋ ଦାଣ୍ଡ ବଡ଼ ଦାଣ୍ଡ, ତୋ ପ୍ରସାଦ ମହାପ୍ରସାଦ, ମୋହଦଧି ହେଲା ତୋ ସମୁଦ୍ର। ଚକା ନୟନ ଖୋଲି ଚଉ ବାହାକୁ ମେଲି, ନାଲି ଓଠି ହସଟେ ଭରି, ଭକତ ମନ ମୋହୁଛୁ ଖାଲି। ଏମିତି ଭକତଟେ କିଏ ଥିବ କହ? ତୋତେ ଥରେ ଦେଖି ଯା ଆଖିରୁ ଗଡ଼ି ନଥିବ ଭାବର ଲୁହ। ଭକତଟେ ଲାଗି କେତେ ତୁ ଦଉ ପରୀକ୍ଷା ସତେ, ନନ୍ଦିଘୋଷ ଛାଡ଼ି ବସୁ ପୁଣି ଯାଇ ବାଲିର ରଥେ। ପୁରା ବ୍ରହ୍ମାଣ୍ଡର ଦାତା ତୁ, ତତେ ମୁଁ ଅବା କ'ଣ ଦେଇ ପୂଜିବି? ଏ ଦେହ ପ୍ରାଣ ମନ ଜୀବନ ସବୁ ତ ତୋର। ତତେ ଆଉ ଅଧିକା କ'ଣ ମୁଁ ମାଗିବି? ତତେ ଆଉ ଅଧିକା କ'ଣ ମୁଁ ମାଗିବି?